ବ୍ଲକରେ ଆମର ଖାଇବା ହେଇଛି ବ୍ଲାକ୍ ରାଇସ୍। ତାର ଟେଷ୍ଟ କେମିତି ଜାଣିବା, ଦେଖନ୍ତୁ ରାଇସ୍ଟା କେମିତି ବ୍ଲାକ୍ ଆଉ ରେଡ୍ କ'ଣ କମ୍ବିନେସନ୍ର ହେଇଛି। ଆଉ ବୁଲି ଆସିଗଲା, ସେ ଖାଇସାରିଲାଣି, ମୁଁ ବର୍ତ୍ତମାନ ଖାଇବି। ଆମର ଆଜି ବ୍ଲାକ୍ ରାଇସ୍ ହେଇଛି, ତା ସହିତ ପନିର ତା ସହିତ ଆମର ହେଇଛି ଚିଲି କୋବି ସାଲାଡ଼ ଆଉ ଆମର ପକୁଡ଼ି ଖଣା ହେଇଛି, ଶାଗ ଗୋଟେ ଭଜା ଅଛି, ଏପଟ ତରକାରୀ ଗୋଟେ ଅଛି। ଆଉ ବର୍ତ୍ତମାନ ଟେଷ୍ଟ କରିବା ବ୍ଲାକ୍ ରାଇସ୍ କେମିତି ଲାଗୁଛି। ବୁଲି ଖାଇଦେଲା, ଫୁଲ୍ ଟେଷ୍ଟ କେଉଁଭଳିଆ ଲାଗୁଛି, ଭଲ ଲାଗୁଛି ଆସିବା କୁହ। ବ୍ଲାକ୍ ରାଇସ୍ ଟିକେ ଦେଶୀ ଚାଉଳଠୁ ଟିକେ ମାନେ ଏତେ ଖାସ୍ ଲାଗୁନି, କିନ୍ତୁ ଦେହ ପାଇଁ ଭଲ। ଆଉ ବ୍ଲାକ୍ ରାଇସ୍ ଏଇଟା ବାମୁରି ସାହାଯ୍ୟ କରୁ, ଆମେ ଦେଇଥିଲେ ଚାଉଳ ସେ ବନେଇକି ଦେଇଛନ୍ତି। ଆଉ ଟେଷ୍ଟ କେମିତି ଲାଗୁଛି ମୁଁ ଟିକେ ଖାଇକି କହିବି ଆପଣଙ୍କୁ। ଟିକେ ଫିକାଳିଆ ଲାଗୁଛି ଦେଶୀ ଚାଉଳଠୁ। ଚିଲି କୋବି ଖାଇବ, ଚିଲି କୋବି ସହିତ ସୋୟାବିନ ଅଛି, ସୋୟାବିନ ତାର ଟେଷ୍ଟ କେମିତି ବୁଲ କେମିତି ଲାଗୁଛି। ଟିଭିଟା ଚଲେଇକି ଆସିଛ ବନ୍ଦ କଲନି, କେମିତି ଲାଗିଲା ଦେଖନ୍ତୁ। ମଟର ଅଛି ଛୋଲା ଛୋଲେ, ତାକୁ ହିନ୍ଦୀର ଛୋଲେ କୁହନ୍ତି। ଗୁଗୁଲି ଖାଇବ ଆଙ୍କ ଅଛି, ଗୁଗୁଲି ଖାଇଦେଲା। ଗୁଗୁଲି ଛୋଲେ କେମିତି ଲାଗୁଛି, ଟେଷ୍ଟି ତ? ଆଉ କୁହ କୁହ, ମୋ ବାପାଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ଲାଇକ୍ କରନ୍ତୁ, କମର୍ସିଆଲ କ'ଣ ଲୋ ଓ କମେଣ୍ଟ ସେୟାର ଆ ସେ କଥା କହୁନ, କମର୍ସିଆଲ କହୁ ତ ମୁଁ କହିନି, ମୋତେ ମିଟର ବିଲ୍ ଉଠିବ କମର୍ସିଆଲ କହିଲ। ଖାଇସାରିଲେଣି? ମୁଁ ଖାଇସାରିଲିଣି, ତମର କିଛି କହୁନ, ତମେ କିଛି କହୁନ। ଆଉ ତମ ମା ଜଣ ଖାଉଛନ୍ତି, ତମେ ଖାଇବ ଖାଉ ନା। ବସୁନ, ବସିକି ଖାଅ। ଦେଶୀ ଚାଉଳଠୁ ଏ ଚାଉଳ ଟିକେ ଭିନ୍ନ ଅଛି, ଟିକେ ସ୍ୱାଦ ଅଲଗା ଟାଇପ୍ର ଲାଗିଲା। ଫାର୍ଷ୍ଟ ଟାଇମ୍ ଖାଇଲି ବ୍ଲାକ୍ ରାଇସ୍, ଆଉ ବ୍ଲାକ୍ ରାଇସ୍ଟା ବି ଭଲ ଲାଗୁଛି। ଆମ ଗୁଗୁଲି ଖାଇଲା, ମୁଁ ଖାଇନି, ଆମେ ଦୁଇ ଜଣ ସାଙ୍ଗ ହେଇ ଖାଉଛୁ। ସାଲାଡ଼ ଖାଇବ, ଗୁଗୁଲି ସାଲାଡ଼ ଖାଇବ, ନିଅନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋ ଭିଡ଼ିଓ ଟିକେ କମେଣ୍ଟ ସେୟାର କରିକି କହିବେ। ଆଉ ଭଲ ଲାଗୁଥିଲେ ମୋତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଆମେ ଗାଉଁଲି ଲୋକ, ବର୍ତ୍ତମାନ ମୁଁ ଆଣିଥିନି ମାର୍କେଟରୁ ବ୍ଲାକ୍ ରାଇସ୍, ଆଉ ମୁଁ ବର୍ତ୍ତମାନ ତା'ର ଟେଷ୍ଟ କଲି, ଭଲ ଲାଗିଲା। ଆପଣମାନେ ଆଣନ୍ତୁ, ଟେଷ୍ଟ କରନ୍ତୁ, ହେଲ୍ଦି ପାଇଁ ଭଲ, ହେଲ୍ଥ ପାଇଁ ଭଲ, ହେଲ୍ଦି ଅଛି। ଆଉ ୟାଦ୍ୱାରା ବହୁତ ପରିମାଣରେ ଭିଟାମିନ୍ ବି ଅଛି। ଆପଣମାନେ ଥରେ ଆଣିକି ଟେଷ୍ଟ କରନ୍ତୁ, ବ୍ଲାକ୍ ରାଇସ୍ ସହିତ ପନିର ସାଲାଡ଼, ଆମର ବର୍ତ୍ତମାନ କୋବି ଚିଲି ଅଛି, ଆଉ ପୁଇ ଭଜା ମା କରିଛନ୍ତି, ମୁଁ ଖାଇନି କାହିଁ, ତମେ ଖାଇଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ମୋ ଟିକେ କମେଣ୍ଟ ସେୟାର କରିକି କହିବେ। ଆଉ ଆପଣମାନେ ତ ମୋ ଭିଡ଼ିଓ ଦେଖୁଥିବେ,
प्राय काम रहिले वीडियो करि पारेनी आज ते फंका छेत में कट होजे आपन मन केमते लागला ते कहबे जय हिंद वंदे मातरम ऑल द बेस्ट